ପାଇଁ ନାଳ ସାଜିଛି କାଳ, ନାଳ ପାଇଁ ଗାଁରେ ପହଞ୍ଚୁନି ବିକାଶ, କାଠ ପୋଲ ହିଁ ସାହା ଭରସା। ଭଞ୍ଜନଗର ବ୍ରାହ୍ମଣପଦର ପଞ୍ଚାୟତରେ ରହିଛି ତିନୋଟି ଗ୍ରାମ, ମଣିସାହି, ସମସାହି, ସୁନ୍ଦରଗୁମା। ଏହି ତିନି ଗାଁ ବାସିନ୍ଦାଙ୍କ ପାଇଁ କୌଣସି ମୌଳିକ ସୁବିଧା ମଧ୍ୟ ନାହିଁ। ମୂଳ କଥା, ଗାଁକୁ ରାସ୍ତା ନାହିଁ। ଗାଁର ଦୁଇ ପାଖରେ ଦୁଇଟି ବଡ଼ ଚିରସ୍ରୋତା ନାଳ ରହିଛି, ଯାହାଦ୍ୱାରା ଗାଁକୁ ଯିବା ଆସିବା କରିବାରେ ବାଧକ ସାଜୁଛି। ଗାଁକୁ ରାସ୍ତାଟିଏ ନଥିବାରୁ ହିଡ଼ ଉପର ଦେଇ ଗ୍ରାମବାସୀ ଯିବା ଆସିବା କରିଥାନ୍ତି। ଖରାଦିନେ କଷ୍ଟେ ମଷ୍ଟେ ଚଳିଯାଆନ୍ତି, ହେଲେ ବର୍ଷା ଦିନ ଆସିଲେ ସବୁ ଠପ୍। ରାସ୍ତାଘାଟ ନାହିଁ, ଆଉ ନଦୀ ପାରି ହେଇପାରୁନୁ, ପାଣି ପ୍ରବଳ ଆସୁଛି, ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି। ଆମେ ଦିଅ ପାହେଲେ ପୁକୁତି ପାହାନ୍ତି ହେଲେ ଯାଇପାରୁନାହାନ୍ତି। ପାଣି ଆସିଲେ ଇଆଡ଼େ ବୁଲି ବୁଲି ହେ ମୁଣ୍ଡିଆ ବାଟେ ଆସୁଛୁ, ଯାଇକିରି ଦଲକ ପେଙ୍ଗ ଝୋଳା ଆଡ଼େ ପାଠ ପଢ଼ିବା ସେ ବାଟେ ଯିବାକୁ ଅସୁବିଧା ହେଉଛି। ଅଧେ ରହିଯାଉଛନ୍ତି ଛୋଟ ପିଲାଯାକ, ବଡ଼ ପିଲାଯାକ ଅନ୍ୟ ଆଡ଼େ ଯାଉଛନ୍ତି। ଆଉ ଆମେ ଦାବି କରୁଛୁ ଆମର ବ୍ରିଜ୍ଟା ହେବ ଆଉ ରାସ୍ତାଘାଟ ହେବ ବୋଲି। ଆମ ଗାଁକୁ ନଦୀ ଦିହ ପାହେଲେ ଯାଇପାରୁନୁ, ପିଲାମାନେ ପଢ଼ି ଯାଉନାହାନ୍ତି, ରାସ୍ତାଘାଟ ନାହିଁ କି ନଦୀରେ ପାଣି ପଡ଼ିଲେ ଦେହ ପାହେଲେ ଯାଇପାରୁନୁ। ଆଉ ପିଲାମାନେ ସ୍କୁଲକୁ ଗଲେ ତାଙ୍କ ଟେକିକି ନେଉଛନ୍ତି, ଟେକିକି ବ୍ରାହ୍ମଣପଦର ବଡ଼ ଅସୁବିଧା ହେଇନି। ଖଟରେ ଧରିକି ନଦୀ ସେପଟେ ଗଲେ ସିଆଡ଼େ ଫୋନ୍ ଫାନ୍ କଲେ କେମିତି କେମିତି ଅଟୋ ଫଟୋ ଟିକେ ଗାଡ଼ି ଫାଡ଼ି ଟିକେ ଯାଉଥିଲେ ଯିବାଟା ଆଉ ଏମିତି ଆଉ କହୁଛନ୍ତି। ଶଙ୍କ କରିବୁ, ସେ ରାସ୍ତା କରିବୁ, ସବୁ ସୁବିଧା କରିବୁ ବୋଲୁଛନ୍ତି, ଭୋଟ ସରିଗଲେ ଆଉ ଦେଖା ନାହିଁ କାର। ଶିକ୍ଷା କଥା ନ କହିବା ଭଲ, ରାସ୍ତା ପାଇଁ ଅନେକ ପିଲା ପାଠପଢ଼ାରୁ ବଞ୍ଚିତ। ସାନ ପିଲାମାନଙ୍କୁ ଅଭିଭାବକମାନେ ପାଦଚଲା ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯିବା ପରେ କାଖ କରି ନଦୀ ପାଣି ପାର କରନ୍ତି। ସେହିପରି ଗାଁରେ ଥରେ ବିଦ୍ୟୁତ ଚାଲିଗଲେ ସଜାଡ଼ିବାକୁ କେହି ଆସନ୍ତି ନାହିଁ, ମାସ ମାସ ଧରି ଅନ୍ଧାରରେ ରହିବାକୁ ହୁଏ। ଏଭଳି ଅନେକ ସମସ୍ୟା ମଧ୍ୟରେ ଘାଣ୍ଟି ସନ୍ତୁଳି ହୋଇ ଜୀବନ ବିତାଉଛନ୍ତି ଗ୍ରାମବାସୀ, ହେଲେ ଦୁଃଖ କେହି ଶୁଣୁନାହାନ୍ତି। କେବଳ ନିର୍ବାଚନ ଆସିଲେ ପୁଳାପୁଳା ପ୍ରତିଶ୍ରୁତି ମିଳୁଛି, ହେଲେ ନିର୍ବାଚନ ସରିବା ପରେ ଏମାନଙ୍କ କଥା ପଚାରି କିଏ? କେବେ ଗାଁକୁ ରାସ୍ତା ଓ ପୋଲଟିଏ ହେବ, ଏହାକୁ ଅପେକ୍ଷା କରି ବସିଛନ୍ତି ତିନି ଗ୍ରାମର ବାସିନ୍ଦା। ନଦୀରେ ବହୁତ ଅସୁବିଧା ହେଉଛି, ପାଣି ଆସ କଲେଜ ବି ଯାଇ ହେଉନି, ଏମିତି 10-15 ଦିନ ଯାଇ ହେଉଛି। ସ୍କୁଲ ବି ଛୋଟ ପିଲାମାନେ ଯାଇପାରୁନାହାନ୍ତି, ତାଙ୍କୁ ବି କେତେ ଦିନ ପରେ 5-6 ଦିନ ପରେ ଏମିତି ଟେକିକି ନେଇକି ପାରି କଲେ ସେମାନେ ଯାଉଛନ୍ତି। ଆଉ କଲେଜରେ ବି ଆସିଲା ବେଳକୁ ବର୍ଷା ହେଇଗଲେ ଆସି ହେଲେ ହେଉନି, ଆସିଲା ବେଳକୁ ନଦୀରେ ପାଣି ଆସୁଛି ତ ନଦୀ ସେପଟେ ରୁହାଉଛି। ନଦୀକି ଆସିଲାବେଳୁ ନଦୀରେ 8:30-9 ପାଣି ଛିଡ଼ିଲା ପରେ ଘରକୁ ଆସୁଛୁ, ଏପଟେ ଆସିଲେ ବି ଏପଟେ ପାଣି, ସେପଟେ ଆସିଲେ ବି ସେପଟେ ପାଣି, ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ରାସ୍ତା ବି ନାହିଁ, ସାଇକେଲ ମାସକୁ ଏମିତି କେତେ ଥର ଭାଙ୍ଗୁଛି ରାସ୍ତାରେ, ଆମେ ଦିଦି ପଡ଼ା ଉଠା ହେଇକି ଯାଉଛୁ ବି କଲେଜକୁ, ଆଉ ଆସିଲା ବେଳକୁ ହେଲେ ବହୁତ ଅସୁବିଧା ହେଉଛି, ବହୁତ ହାଲିଆ ବି ଲାଗୁଛି। ଏତେ ରାସ୍ତା ଏତେ ଦୂର 10-15 କିଲୋମିଟର ଯାଉଛୁ ତ ରାସ୍ତା ବି ଠିକ୍ ନାହିଁ, ଡେଲିଭରି ପେସେଣ୍ଟ ବି ବହୁତ ଅସୁବିଧା ହେଲେ ନେବା ପାଇଁ ବହୁତ ଅସୁବିଧା ହେଉଛି। ସେମାନଙ୍କୁ ଏମ୍ବର ନେଇକିରି ଆଉ ଅନ୍ୟ ରାସ୍ତାରେ ହୁଡ଼ା ବିଲ ପାର କରିକି ଏମିତି ନିଆଯାଉଛି। ରାସ୍ତାଘାଟ ବହୁତ ଅସୁବିଧା ଅଛି, ପିଲାମାନେ ସ୍କୁଲକୁ ଗଲେ ବହୁତ ଅସୁବିଧା ହେଉଛି, ନଦୀରେ ପ୍ରାୟ ପାଣି ଏବେ ଜଙ୍ଗେ ଖଣ୍ଡେ ଯାଉଛି, ଯେତେବେଳେ ନଈ ବଢ଼ି ଯାଉଛି ଆଉ ପିଲାମାନେ ଯାଉନାହାନ୍ତି, ଆଉ କ'ଣ କରିବେ? କରେଣ୍ଟ ଆଜ୍ଞା 8 ଦିନ ହେଲା କରେଣ୍ଟ ନାହିଁ, ହେଲେ ଟ୍ରାନ୍ସଫର ଘଡ଼ଘଡ଼ି ମାରିଦେଇଛି। ଏଇ ସମ୍ପର୍କରେ ଜଣା ହେଇଛି ଯେ ସେମାନେ କହିଛନ୍ତି ରାସ୍ତାଘାଟ ତ ନାହିଁ, ଆଉ କେମିତି ଟ୍ରାନ୍ସଫର ଆସିବ ବୋଲି କହିଲେ, କହୁଛନ୍ତି ତ ଇଲେକ୍ସନ ବେଳକୁ ସବୁ ଆସୁଛନ୍ତି, ଦେଖ ଚାହା ହେଉଛନ୍ତି, ଏ କୁହ କରିଦେବୁ, ଏ ରାସ୍ତା କରିଦେବୁ, ସେ ଶଙ୍କ କରିଦେବୁ, ଆଉ ଭୋଟ ବାସି ତ ଆଉ କିଏ ଆସିବାର ନାହିଁ। ଆଉ ତିନି ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଏହି ନାଳ ସାଜିଛି କାଳ, ଏହି ନାଳ ପାଇଁ ଗାଁରେ ପହଞ୍ଚି ପାରୁନି ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଭଳି ସବୁ ପ୍ରକାର ବିଭ୍ରାଟ କରିଛି ଏହି ନାଳ। କେବେ ଏହି ନାଳ ଉପରେ ଏକ ପୋଲ ନିର୍ମାଣ ହେବ ଏବଂ ଏହି ତିନି ଗ୍ରାମବାସୀଙ୍କର ଦୁଃଖ ଦୂର ହେବ, ଏହାକୁ ଅପେକ୍ଷା କରି ବସିଛନ୍ତି ଗ୍ରାମବାସୀ। ସୁନ୍ଦରଗୁମାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।